ଆଜି ହଜବେଣ୍ଡଙ୍କର ଚ୍ୟାଲେଞ୍ଜ ଥିଲା ଜଗନ୍ନାଥ ବଲ୍ଲଭ, ଯୋଉଟାକି 56 ଭୋଗ ମଧ୍ୟରୁ ଗୋଟିଏ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରାରେ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ଆଜି ସକାଳେ ସକାଳେ ଠାକୁରଙ୍କୁ ପୂଜା ସାରି ଆସିଲା ବେଳକୁ ହଜବେଣ୍ଡ କହିଲେ, "ତମେ ଏତେ ସାରା ରେସିପି ବନଉଛ, ଆଜି ତମକୁ ଗୋଟେ ସତରେ ଚ୍ୟାଲେଞ୍ଜ ରହିଲା।" ପଚାରିଲି, "କୋଉ ଚ୍ୟାଲେଞ୍ଜ?" ନା, "ତମେ ଆଜି ଜଗନ୍ନାଥ ବଲ୍ଲଭ ବନେଇକିନା ଦବ।" ସତ କହୁଛି ସାଙ୍ଗମାନେ, ଏଇ ରେସିପିଟା ନା ମୁଁ ପ୍ରଥମେ ହିଁ ବନଉଛି, ଆଗରୁ କେବେ ବି ବନେଇ ନାହିଁ। ସେଥିପାଇଁ ପ୍ରଥମେ 3 ଚାମଚ ଗୁଆ ଘିଅରେ ଗୋଟେ ବାଉଲ ଅଟା, ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିଦେଲି। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ତାକୁ ପ୍ୟାନ୍ରୁ ଓଜାଡ଼ି ଦେଇଥିଲି। ସେଇ ପ୍ୟାନ୍ରେ ନେଇଥିଲି ହାଫ୍ ବାଉଲ ପାଣି, 1.5 ଚାମଚ ଅନୁମାନର ଗୁଡ଼ ନେଇଥିଲି। ତାପରେ ସେଠି ତାର ମସଲା ପାଇଁ ଅଳେଇଚ, ଜାଇଫଳ, ଗୋଲମରିଚ ଆଉ ଲବଙ୍ଗ ନେଇଛି। ଲବଙ୍ଗ ମୁଁ ଏଠି ପରେ ପକେଇଥିଲି। ଜାଇଫଳ ଅଳ୍ପ ଘୋରିକିନା ଦେଇଛି, ନହେଲେ ସେଟା ସ୍ୱାଦ ପିତା ଲାଗିବ। ଗୁଡ଼ରେ ଗୋଟେ ତାର ଉଠିବା ପୂର୍ବରୁ ଭାଜିଥିବା ଅଟାକୁ ଏଥିରେ ଦେଇ ଦେଇ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ଗୋଟେ ପ୍ଲେଟ୍ରେ ଘିଅ ଦେଇ ତାକୁ ଏଇ ଗରମ ଗରମକୁ ଢାଳି ନେଇଛି। ଆଉ ଗରମ ଥିବା ସମୟରେ ଆକୁ ମୁଁ କାଟି ନେଇଛି। ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।